ब्रेक परे ओडिसा प्राइम बुलेटिन को पुनि थरे स्वागत आसवा परवर्ती खबर को आज सकाळ सकाळ केन्दुझोर जिला हरिचंदनपुर ग्राम रो हरिया साहू रिपुल साहू बाजार परिक्रमा करबा समय एक जंगली प्रजाति रे एंडो को देखथिले। एंडोटी को प्रथम उद्धार करी रास्ता खड रे एक बाउंस पोता हेतबा ऊपर छाडीथिले तबे बिरड प्रजाति रे एंडो को देखबा पई लोकंकर भिडो जमीथिला। किछि समय परे ग्राम रो प्रेमानंद दास स्थानीय वन विभाग को खबर देथिले। खबर पई वन विभाग रो रश्मि रंजन घटनास्थल रे पहुंची एंडोटी को उद्धार करी पाखो जंगल छाडी दिछंती। अच्छा परवर्ती खबर को गंजाम जिला सोरडार सहर रे पुणी चोरी राति अध्या कलाखना बुलेइछंती दुर्बृत्त। सोरडा बड़धानरे थिबा चकरडा सुना दोकानरु अलंकार चोरी होइथिबा अभियोग होइछि। पाखापाखी राति 3टा रे ए घटना घटिथिबा कहा जाउछि। तबे पडिसा दोकान मालिक सुरुपात्र राति अधरे परिसरा करबा कोठिथिले एवं से किछि समय परे किछि लोकंकु दोकान पिंढरे पॉइंटरा मारथिबार देखिथिले। एनै दोकानको मालिकको पुअकु मध्य फोन माध्यमरे सूचना देथिले। तबे संगे संगे से दोकान पाखकु दौडी आसथिले एवं सेठारे थिबा एक पासेंजर अटोरे 3 जण दुर्बृत्तंकु देखि अटकेबाकु चेष्टा करथिले किंतु दुर्बृत्त माने तांको मारणास्त्र देखैबारु से अटकी जाइथिले। तत्कालीन से घटना संपर्कले स्थानीय पुलिस रे अभियोग करथिले। तबे घटनास्थलरे पुलिस पहुँची घटनार तनाघन आरंभ करिछि। तबे एथिरे प्राय पाखापाखि 15 लाख टंकार सुना गहना लुट होइथिबा अभियोग होइछि। कटक टांगी चौदवार ब्लक अंतर्गत विश्व नाहाकणी कॉलेज रोड रे 70तम वन महोत्सव पालित हो जाइछि। उक्त उत्सव रे वनपाल चंद्रशेखर दास वनरक्षी साकिर हुसैन कॉलेज प्रिंसिपल डॉक्टर सचिदानंद प्रधान प्रमुख उपस्थित थिले। हमरो ए जो हमरो प्रतिवर्ष हमरो पालन होछि ଗଛ ଲଗାଉଛନ୍ତି ପିଲାମାନେ ପ୍ରତି ଆମର ଦେଖନ୍ତୁ କମ୍ପାଉଣ୍ଡରୁ ବର୍ତ୍ତମାନ ଆମର ଏଠି ପାଖାପାଖି 5000 ଗଛ ଅଲରେଡ଼ି ପ୍ରତିବର୍ଷ ଲଗାହେଉଛି। ଚଳିତ ବର୍ଷ ବର୍ତ୍ତମାନ ଏ ଯେଉଁ ବାତ୍ୟାରେ ଯେଉଁ ସବୁ ନଷ୍ଟ ହୋଇଯାଇଛି ତେଣୁ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ ଆମକୁ କେମିତି ଗଛ ଦେବେ। ତଥାପି ଆମେ ବହୁତ ଗଛ ଆଣିକରି ସବୁ ଲଗେଇ ସାରିଲୁ। ଆଜିର ଏହି ପବିତ୍ର 70ତମ ବନୀକରଣ ଦିବସ ଅବସରରେ ଆମେ ଆମର ଏଇ ବିଶ୍ୱନାହାକାଣି ଜୁନିୟର କଲେଜରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ଏଥିରେ ମଧ୍ୟ ଆମ ଫରେଷ୍ଟ ଦାସ ବାବୁ ମଧ୍ୟ ଏବଂ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ପ୍ରିନ୍ସିପାଲ ପିଲାମାନେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହୋଇଥିଲା ଏବଂ ସମାଜକୁ ଗୋଟିଏ ବାର୍ତ୍ତା ମଧ୍ୟ ଦିଆଯାଇଥିଲା ସମସ୍ତେ ବୃକ୍ଷରୋପଣ କରନ୍ତୁ ଏବଂ ପରିବେଶକୁ। ଆଜି 70ତମ ବନ ମହୋତ୍ସବର ଶେଷ ଦିନ ଥିଲା। ଆଉ ଏଇ ଆମର ବିଶ୍ୱନାହାକାଣି ଜୁନିୟର କଲେଜର ପ୍ରିନ୍ସିପାଲ ଏବଂ ଏଠିକାର ତାଙ୍କ ସହକର୍ମୀ ଏବଂ ଛାତ୍ରଛାତ୍ରୀମାନେ ତାଙ୍କର ଭଲ ସହଯୋଗ ମୁହଁରୁ ଭଲ ଗଛ ବି ଏଇଠି ମାନେ ସେ ଲଗେଇଛନ୍ତି ଓ ଅନ୍ୟାନ୍ୟ ଆମର ଏ ପ୍ରୋଗ୍ରାମ ସହିତ ଅନ୍ୟ ପ୍ରୋଗ୍ରାମ ବି ଏମାନେ ପାଳନ କରନ୍ତି। ଆଉ ତାଙ୍କ ସହଯୋଗରେ ଭଲ ଗଛ ଗୁଡ଼ିଏ କିଛି ଲଗାହେଇଛି। ଆଜି ବି କିଛି ଗଛ ବୃକ୍ଷରୋପଣ କରାହେଲା। ଆଜି କଟକ ଜିଲ୍ଲା ମହାଗାଁ ଗୋକନ ପଞ୍ଚାୟତ ଜାମପଡ଼ା ଗ୍ରାମରେ ଦୀର୍ଘ ବର୍ଷର ଗ୍ରାମ ଦେବତୀ ମା କୁଳା ଭୂଷୁଣୀ ବରଗଛ ମୂଳେ ରହି ପୂଜା ପାଇ ଆସିଥିଲେ। ତେବେ ଅଚାନକ ଭାବେ ଗଛଟି ଉପୁଡ଼ିଥିବାରୁ ସେ ଗ୍ରାମର ଅଜୟ ମହାନ୍ତିଙ୍କୁ ସ୍ୱପ୍ନାଗତ କରିଥିଲେ ଏଠାରେ ମନ୍ଦିର ସ୍ଥାପନା କରିବାକୁ। ଏହାପରେ ସମସ୍ତ ଗ୍ରାମବାସୀମାନେ ଏକତ୍ରିତ ହୋଇ ମନ୍ଦିର ପ୍ରତିଷ୍ଠା ପାଇଁ ସ୍ଥିର କରିଥିଲେ। ଆଜି ମା ବିରଜା ମନ୍ଦିରରୁ ବିରାଟ ପଠୁଆର ସହିତ ଆଜ୍ଞାମାଳ କଣାଯାଇଥିଲା। ଏହାପରେ ନୂତନ ମନ୍ଦିର ବିଗ୍ରହ ସ୍ଥାପନା କରିବା ସହ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଛି। ବଲଗଡ଼ ବ୍ଲକ ରାଜୀବ ଗାନ୍ଧୀ ସଭାଗୃହରେ ସୋମବାର ଦିନ ପ୍ରଥମ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଶୁଣାଣିର ବିଭିନ୍ନ ଅଭିଯୋଗ ବିଶେଷ କରି ଭିନ୍ନକ୍ଷମ ଭତ୍ତା ରେସନ କାର୍ଡ ପ୍ରଧାନମନ୍ତ୍ରୀ ଆବାସ ବାର୍ଦ୍ଧକ୍ୟ ଭତ୍ତା କାମ କରିଥିବା ବିଲ୍ ନ ହେବା ସମ୍ପର୍କିତ ଅଭିଯୋଗ ବହୁ ସଂଖ୍ୟାରେ ହୋଇଥିଲା। ଏହି ଶୁଣାଣି ଜିଲ୍ଲାପାଳ ସୀତାଂଶୁ କୁମାର ରାଉତ ଆରକ୍ଷୀ ଅଧୀକ୍ଷକ ଅମୂଲ୍ୟ ଦାସ ପ୍ରକଳ୍ପ ନିର୍ଦ୍ଦେଶକ ସରୋଜ କୁମାର ମିଶ୍ର ବିଡ଼ିଓ ମଧୁସୂଦନ ବେହେରା ତହସିଲଦାର ଥାନା ନିରୀକ୍ଷକ ଅଧିକାରୀ ସହ ବ୍ଲକର ସମସ୍ତ କର୍ମଚାରୀ ଓ ବିଭାଗୀୟ ଅଧିକାରୀ ଏଥିରେ ଯୋଗଦାନ ଦେଇଥିଲେ। ଏଇ 35 କେଜି ଚାଉଳ ଗୋଟେ ମିଳନ୍ତା। ଆଉ 2 ଝିଅ ଯେ ସିଏ ହ୍ୟାଣ୍ଡିକ୍ୟାପ ତାଙ୍କୁ ଭତ୍ତା ଫତା ମିଳୁନି। ଆଉ ତାଙ୍କ ଇଏ ଆଉ ଡାକ୍ତରଖାନା ତାଙ୍କ ଗୋଡ଼ ଟିକେ ଭଲ ହୁଅନ୍ତା। ପଇସା ପତ୍ର ନାହିଁ, ମୁଁ ଏକଲା, ମୁଁ କିଛି କରିପାରୁନି। ଆଉ ସେ ସକାଶେ ଆଇଛି କଲେକ୍ଟର। ଆସିବା ପରବର୍ତ୍ତୀ ଖବରକୁ। ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ
ହରିବଳଦେବ ଯେଉଁ ମହାପ୍ରଭୁ ଭଉଣୀ ସୁଭଦ୍ରା ବଡ଼ ଭାଇ ବଳଭଦ୍ରଙ୍କ ସହ ଭିନ୍ନ ଭିନ୍ନ ତିନିରଥରେ ଯାଇ ଶ୍ରୀମନ୍ଦିରରୁ ମାଉସୀମା ମନ୍ଦିରରେ ପହଞ୍ଚନ୍ତି। ପାରମ୍ପରିକ ନୀତି ଅନୁଯାୟୀ ପ୍ରଥମେ ବଳଭଦ୍ର, ପରେ ସୁଭଦ୍ରା ଏବଂ ଶେଷରେ କାଳିଆ ଠାକୁର ରଥରେ ବିଜେ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ଆସି ଦୁଇ ଦିନରେ ପହଞ୍ଚିଛନ୍ତି ମାଉସୀମା ମନ୍ଦିରକୁ। ଏହି ରଥଯାତ୍ରା ପୂର୍ବ ଭରି ସୁଭଦ୍ରା ରଥକୁ କେବଳ ମହିଳା ଭକ୍ତ ଟାଣିଥିଲେ, ଏଥିରେ ହଜାର ହଜାର ମହିଳାଙ୍କ ଉପସ୍ଥିତିରେ ସୁଭଦ୍ରାଙ୍କ ରଥ ଟଣାଯାଇଥିଲା। ବାହାପଟ ଦୌଡ଼ି ମଝି ଦୌଡ଼ି ସମ୍ପୂର୍ଣ୍ଣ ଭାବରେ ବାହାପଟରେ ରହିବ। ପାରମ୍ପରିକ ହିସାବରେ ଘଟଣା ହେଉଛି, ଯେଉଁ ସୌଭାଗ୍ୟର କଥା ବାହାରେ ଥିଲେ ତା ଭିତରେ ବି ଆସି ପହଞ୍ଚିପାରୁ ରଥ କାଟିବାର ସୁଯୋଗ ପାଇଲେ ଭାବୁଥିଲି ବହୁତ ଧନ୍ୟବାଦ କରିଲି ପ୍ରଭୁଙ୍କ ଠାରେ ପ୍ରାର୍ଥନା ମୟୂରଭଞ୍ଜବାସୀ ଓଡ଼ିଶାବାସୀ ସମସ୍ତଙ୍କର ମଙ୍ଗଳ ହେଉ ଏଇଟା ହିଁ କହିବି। ଠାକୁର ତେଣୁ ବିଶେଷ କରି ଆଜି ଆଦିବାସୀଙ୍କ ରାମେଙ୍କ ବିଷ୍ଣୁପୁର ଆଦିବାସୀଙ୍କ ଠାକୁର ତେଣୁ ଆଦ୍ୟରୁ ଏତେ ପର୍ଯ୍ୟନ୍ତ ଏ ମାଟିରେ ସର୍ବତା ସଂସ୍କୃତି ତିଆରି ହୋଇଛି ସେଦିନ ପାଖରୁ ଏହି ପୂଜାବିଧି ଆଚାରି ଆସିଛି ଆମେ ମଧ୍ୟ ସେ ପାରମ୍ପରିକ ବ୍ୟବସ୍ଥାରେ ପରମ୍ପରା। ଆସିବା ଦେଶ ବିଦେଶ ଖବରକୁ। ବାଙ୍ଗାଲୁରୁରେ 13 ମାସର ସରକାରରୁ 13 ଜଣ ବିଧାୟକଙ୍କ ଇସ୍ତଫା ପରେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ବଞ୍ଚାଇବା ପାଇଁ 22 ଜଣ କଂଗ୍ରେସ ମନ୍ତ୍ରୀ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ସେମାନେ ଦଳର କର୍ଣ୍ଣାଟକ ମୁଖ୍ୟ ଦିନେଶ ଗୁଡ଼ୁ ରାଓକୁ ଇସ୍ତଫା ପତ୍ର ଦେଇଥିବା ଚର୍ଚ୍ଚା ହେଉଛି। ସେମାନେ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଜି ପରମେଶ୍ୱରଙ୍କୁ ଭେଟିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ କର୍ଣ୍ଣାଟକରେ ଲାଗି ରହିଥିବା ରାଜନୈତିକ ସଙ୍କଟ ଏକ ଜଟିଳ ସ୍ତରରେ ପହଞ୍ଚି ସାରିଛି। ଗୋଟିଏ ପଟେ 105 ବିଧାୟକଙ୍କ ସହିତ ବିଜେପି ସରକାର ଗଠନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ମେଣ୍ଟ ନିଜ ବିଧାୟକଙ୍କୁ ବୁଝାଇବାକୁ ଉଦ୍ୟମ ଚଳାଇଛି। ଆଜି ବୈଠକ ପୂର୍ବରୁ ପରମେଶ୍ୱର କହିଥିଲେ କି ସରକାର ବଞ୍ଚାଇବାକୁ ସେ କିଛି ବି କରିବାକୁ ପ୍ରସ୍ତୁତ ଅଛନ୍ତି। ସେ କହିଥିଲେ ଆମେ ଜାଣିଛୁ ବିଜେପି କ'ଣ କରିବାକୁ ଚାହୁଁଛି, ଯଦି ଆବଶ୍ୟକତା ପଡ଼େ ଆମେ ସମସ୍ତେ ଇସ୍ତଫା ଦେବୁ ଏବଂ ଆମ ବିଧାୟକମାନଙ୍କୁ ମନ୍ତ୍ରୀପଦ ଦେବୁ। ସୂଚନାଯୋଗ୍ୟ ଯେ ଇସ୍ତଫା ଦେଇଥିବା ବିଧାୟକଙ୍କ ମଧ୍ୟରୁ 10 ଜଣ ମୁମ୍ବାଇର ଏକ ହୋଟେଲରେ ଅଛନ୍ତି, ଯେଉଁଠାରେ ଗତ ଜାନୁଆରୀରେ ମଧ୍ୟ କିଛି ବିଧାୟକ ଥିଲେ। ଏହି ବିଧାୟକମାନଙ୍କୁ ମହାରାଷ୍ଟ୍ରର କିଛି ବରିଷ୍ଠ ବିଜେପି ନେତା ଭେଟିଥିବା ମଧ୍ୟ କୁହାଯାଉଛି। ସେମାନେ ଇସ୍ତଫା ଦେବା ସମୟରେ ମୁଖ୍ୟମନ୍ତ୍ରୀ ଏସ୍ଡି ଦେବଗୌଡ଼ା ବିଦେଶରେ ଥିଲେ, ଏବେ ବେଙ୍ଗାଲୁରୁ ଫେରି ମାରାଥନ ବୈଠକ ଚଳାଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ହରିୟାଣାର ଲୋକପ୍ରିୟ ଡ୍ୟାନ୍ସର ତଥା ଗାୟିକା ସ୍ୱପ୍ନା ଚୌଧୁରୀ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଦିଲ୍ଲୀରେ ଆୟୋଜିତ ଏକ ଦଳୀୟ କାର୍ଯ୍ୟକ୍ରମରେ ବିଜେପିରେ ସାମିଲ ହୋଇଛନ୍ତି ସ୍ୱପ୍ନା ଚୌଧୁରୀ। ଏହି ସମୟରେ ବିଜେପିର ରାଷ୍ଟ୍ରୀୟ ଉପସଭାପତି ଶିବରାଜ ସିଂ ଚୌହାନ, କେନ୍ଦ୍ରମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ଏବଂ ସାଂସଦ ମନୋଜ ତିୱାରୀ ଉପସ୍ଥିତ ଥିଲେ। ଲୋକସଭା ନିର୍ବାଚନ ପୂର୍ବରୁ ସ୍ୱପ୍ନା ଚୌଧୁରୀ କଂଗ୍ରେସରେ ସାମିଲ ହେବା ନେଇ ଖବର ମଧ୍ୟ ଆସିଥିଲା, କିନ୍ତୁ ପରେ ଏକ ପ୍ରେସ୍ମିଟ୍ କରି ଏହି ଖବରକୁ ସେ ଖଣ୍ଡନ କରିଥିଲେ। ଏମିତିକି 24 ମାର୍ଚ୍ଚରେ କହିଥିଲେ ଯେ ଆଗାମୀ ଦିନରେ ମଧ୍ୟ କଂଗ୍ରେସରେ ସାମିଲ ହେବାର ସୂଚନା ନାହିଁ। ତେବେ ଲୋକସଭା ନିର୍ବାଚନ ବେଳେ ସ୍ୱପ୍ନା ଚୌଧୁରୀ ସାଂସଦ ମନୋଜ ତିୱାରୀଙ୍କ ପାଇଁ ପ୍ରଚାର କରିଥିଲେ। ଆସିବା ଦେଶ ବିଦେଶର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଉତ୍ତରପ୍ରଦେଶର ଯମୁନା ଏକ୍ସପ୍ରେସ୍ରେ ଆଜି ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ଲକ୍ଷ୍ନୌରୁ ଦିଲ୍ଲୀ ଆସୁଥିବା ବେଳେ ଆଗ୍ରାର ଝରଣା ନାଳରେ ଖସି ପଡ଼ିଥିଲା। ଏଥିରେ 29 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେମାନେ ଯଥାସମ୍ଭବ ସାହାଯ୍ୟ ଯୋଗାଇ ଦେବାକୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ଏ ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଆଜି ଭୋର ପ୍ରାୟ 4:30 ବେଳେ ଏହି ଦୁର୍ଘଟଣା ହୋଇଥିଲା। ଏତମାଦପୁର ନିକଟସ୍ଥ ଝରଣା ନାଳରେ ବସ୍ଟି ଭାରସାମ୍ୟ ହରାଇ ପଡ଼ିଯାଇଥିଲା। ବସ୍ରେ 50ରୁ ଅଧିକ ଲୋକ ରହିଥିଲେ। ଦୁର୍ଘଟଣା ଖବର ପାଇ ପୋଲିସ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହିତ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିବା ସହିତ ମୃତଦେହଗୁଡ଼ିକୁ ବାହାରକୁ ଆଣିଥିଲେ। କରିବ ସୁବ 4:30 ବଜେ जो अवध डिपो लखनऊ का एक गाड़ी UP 33 AT 5877 ये गाड़ी लखनऊ से निकल करके आनंद विहार जो दिल्ली में जा रहे थे उस समय ये मुझे लगता है कि गाड़ी स्पीड में भी था और ड्राइवर नींद में आ करके गाड़ी को मोड़ दिया गया है और यहाँ ऐतमापुर के पास जर्रा नाले में गिर चुका है। इससे बहुत बड़ा दुखद घटना हुई है कि करीब 29 डेथ हुई है अभी तक, उसमें एक बच्ची है 1.5 साल की है और एक लड़की 15-16 साल की है और करीब 27 पुरुष है, तो कुल मिलाकर के 29 का डेथ हो गई है। करीब 18 लोगों को हमने अभी तक हॉस्पिटलाइज किया है, हॉस्पिटल में जितने लोग गए हुए हैं अभी उसका भी काउंट चल रही है।
रविवार राति रे इंडोनेशिया रे 6.9 तीव्रतार भूमिकंप अनुभूत होई फल रे कर्तृपक्ष सुनामी पई लोकमानक सतर्क करबा सह सेमानक सुरक्षित स्थानक नेबापा आरंभ करिसिंदी। मलुका उपकूल उत्तर सुलवेसी एवं उत्तर मालुक मध्ये ए सृष्टि होइतबा कहाउछि। इंडोनेशिया रा भूतत्व संस्था उपकूलवासीक पई सतर्क सूचना जारी करिसिंदी। तबे धनजीवन हानि अन्यथा क्षयक्षति बाबद एपर्यंत जनापड़ी नाही। तेज जे स्थानीय बासिंदा बुढ़ी नर्जियांट कहवा अनुजाई से शोवाक जाता बेले हठात झरका धोलवाक लगता भय से बाहर को दौड़े और पड़ोसी भयभीत हो बाहर को धाईते से कहते ए भूकंप बाबदे सूचना देखा आमेरिका जिओलोजिकाल सर्वे संस्था पक्ष कहुए दुर्बल और त्रुटिपूर्ण भाव निर्मित कोठा या द्वारा प्रभावित होता आशंका कर शेषे पाणीपा खबर। आज राज्यर 6 जिले में घड़घड़ी सह वर्षा होवार संभावना रही है और एने भुवनेश्वर स्थित आंचलिक पाणीपा केन्द्र पक्षर सतर्क सूचना जारी कर जिलागुड़ी हूँ भद्रक केन्द्रापड़ा जगतसिंहपुर कटक नयगढ़ खोर्धा यू जिलावासी को राति 9 पर्यंत सतर्क रहा पाणीपा केन्द्र परामर्श दे। बुलेटिन शेष करने पूर्व हेडलाइंस पुणि थे उत्तर प्रदेश में मर्मतुत सड़क दुर्घटना पोल तौक खसला बस 29 मृत अनेक आहत। बंगलुरु कांग्रेस को झटका इस्तफा दे 13 जन विधायक एने मुख्यमंत्री चल माराथन बैठक। बीजेपी रे जोगदेले हरियाणार प्रसिद्ध डांसर सपना चौधरी बीजेपी वरिष्ठ नेता उपस्थित रहे सामिल एने प्रेस मीट कर सूचना देले सपना। इंडोनेशिया रे भयंकर भूकंप रिक्टर स्केल रे तीव्रता 6.9 एवं सुनामी नहीं सूचना देले भू विज्ञानी। सात जिला को वज्रपात होने सतर्क कला पाणीपाग विभाग घड़घड़ी हो पारे प्रबल वर्षा राति 9 पर्यंत सतर्क रहा निर्देश। बुलेटिन को अधिक रखुच्छ खबर पर लगन करूँ आम वेबसाइट www.headlinesodisha.com रे आपने फेसबुक पेज www.facebook.com/headlinesodisha.tv लगइन करेंगे अपडेट न्यूज पाइपे राति 9 रही खबर 9 बुलेटिन को रखुच्छ नमस्कार।